ଆପଣ ମୋତେ ଏମିତି କାହିଁକି ଚାହିଁ ରହିଛନ୍ତି? ଆପଣଙ୍କୁ କିଛି ଦରକାର କି? ବୃଦ୍ଧ ବ୍ୟକ୍ତି ଟିକେ ହସି କହିଲେ, ତୁ ମୋତେ କ'ଣ ଦେବୁ ବିନୋଦ? ଏବେ ତୁ ନିଜେ ଏମିତି ଅବସ୍ଥାରେ ଅଛୁ ଯେ କାହାକୁ କିଛି ଦେବାର କିଛି ଦେବାର କ୍ଷମତା ନାହିଁ। ନିଜ ନାମ ବୃଦ୍ଧଙ୍କ ମୁଖରୁ ଶୁଣି ବିନୋଦ ଆଶ୍ଚର୍ଯ୍ୟ ହୋଇଗଲା। ଆପଣ କିଏ ବାବା? ଆଉ ମୋ ନାମ କେମିତି ଜାଣିଲେ? ବୃଦ୍ଧ ଶାନ୍ତ ସ୍ୱରେ କହିଲେ, ମୁଁ କିଏ କିମ୍ବା ମୋ ନାମ କ'ଣ ତାହା ଜାଣିବା ଏତେ ଜରୁରୀ ନୁହେଁ, କିନ୍ତୁ ମୁଁ କ'ଣ ଜାଣେ ଏବଂ କ'ଣ କରିପାରେ ସେହି କଥା ତୋ ପାଇଁ ବହୁତ ଉପକାରୀ ହୋଇପାରେ। ବିନୋଦ କହିଲା, ମୁଁ କିଛି ବୁଝିପାରୁନି, ଆପଣ କେଉଁ କଥା କହୁଛନ୍ତି? ବୃଦ୍ଧ ଗମ୍ଭୀର ହୋଇ କହିଲେ, ଦୁର୍ଭାଗ୍ୟର ସେହି କାନ୍ଥ ଯାହା ତୋ ଜୀବନରେ ବାଧା ହୋଇ ଠିଆ ହୋଇଛି, ସେହି ବାଧାକୁ ମୁଁ ଦୂର କରିପାରିବି। ବିନୋଦ ହସି କହିଲା, ଦେଖନ୍ତୁ ବାବା, ମୁଁ ଏସବୁ କଥାରେ ବିଶ୍ୱାସ କରେନି। ଆପଣଙ୍କ କଥାରେ ମୋର କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ଏହି ଢଙ୍ଗ ବନ୍ଦ କରନ୍ତୁ। ଏଥିରୁ ଆପଣଙ୍କର କୌଣସି ଲାଭ ହେବ ନାହିଁ। ନାହିଁ। ବୃଦ୍ଧଙ୍କ ମୁହଁର ହସ ହଠାତ୍ ମିଶିଗଲା। ଓ ତାହେଲେ ତୋତେ ଏସବୁ ଢଙ୍ଗ ଲାଗୁଛି? ତେବେ କହ, ତୋ ବାପାଙ୍କ ମୃତ୍ୟୁ ପଛରେ କାହାର ହାତ ଥିଲା? ଏହା ଶୁଣି ବିନୋଦ ଚମକି ଉଠିଲା। ବୃଦ୍ଧ ପୁଣି କହିଲେ, ତୋ ବାପାଙ୍କ ଶେଷ ସମୟରେ ତୁ ତାଙ୍କ ପାଖରେ ଥିଲୁ। ଚାହିଁଥାନ୍ତୁ ତେବେ ଠିକ୍ ସମୟରେ ତାଙ୍କୁ ହସ୍ପିଟାଲ ନେଇଯାଇ ବଞ୍ଚାଇ ପାରୁଥିଲୁ, କିନ୍ତୁ ତୁ ରିକ୍ କରିନଥିଲୁ। ପରେ ଯେତେବେଳେ ତୋ ମା ପଚାରିଥିଲେ, ସେତେବେଳେ ତୁ ମିଛ କହିଥିଲୁ ଯେ ତୋ ବାପାଙ୍କ ମୃତ୍ୟୁ ସମୟରେ ତୁ ଘରେ ନଥିଲୁ। କିନ୍ତୁ ପ୍ରକୃତ ସତ୍ୟ କେବଳ ତୁ ହିଁ ଜାଣୁଛୁ। ଏହି କଥା ଶୁଣି ବିନୋଦ ନିର୍ବାକ ହୋଇଗଲା। କିଛି ସମୟ ପରେ ସେ ଧୀର ସ୍ୱରରେ କହିଲା, ମୋ ବାପା ଜୁଆ ଓ ନିଶାର ଅଭ୍ୟାସ ପାଇଁ ଆମର ସବୁକିଛି ବର୍ବାଦ କରିଦେଇଥିଲେ। ସେ ଯଦି ବଞ୍ଚି ରହିଥାନ୍ତେ, ହୁଏତ ଆମେ ସମସ୍ତେ ରାସ୍ତାକୁ ଆସିଯାଇଥାନ୍ତୁ। ସେଥିପାଇଁ ତାଙ୍କ ଶେଷ ସମୟରେ ମୁଁ କୌଣସି ସାହାଯ୍ୟ କରିନଥିଲି। କିନ୍ତୁ ମୁଁ ଏହା ବୁଝିପାରୁନି ବାବା, ଆପଣ ମୋ ବିଷୟରେ ଏତେ କିଛି କେମିତି ଜାଣିଲେ? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟରେ ପାର୍ଟ 3 ଲେଖନ୍ତୁ